Hi friends, আমি হচ্ছে আম্ব গছ পাখরে এ দেখো আম্ব গছ আম্ব গছরে পাচিলা পাচিলা আম্ব হইছি আম্ব বাছিয়া পায় আসছু আম ভাগ্য পরীক্ষা করুছু দেখিবা কেতরা আম্ব মু মিলুছি বর্তমান সূর্য অস্ত হওয়ার সময় অন্ধার পুরা অন্ধার দেখা যাও কেতরা আম্ব মু মিলুছি এ আমার শোনাতে অছন্দে সার সেপটে ব্যস্ত অছন্দে পুরা আম্ব ঝড়াইয়া পাই ଏ ଦେଖନ୍ତୁ ଏ ଦେଖନ୍ତୁ ଆମ୍ବ ଗୋଟେ ପାଇଗଲେ ବୋଧେ ବହୁତ ଖୁସି ହଁ ଖୁସି ଜଣାପଡ଼ୁଛି ପୁରା ଆମ୍ବ ପାଇଯାଇଛନ୍ତି ପଥର ମରା ଲଗେଇଛନ୍ତି ଦେଖାଯାଉ ଏ ଦେଖ ନଜରରେ ପଡ଼ୁଛି ଗୋଟେ ଆମ୍ବ ଏ ଦେଖ ସୁପ୍ରୁ ଆବା ବା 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 ପୁରା ପାଚିଲା ଆମ୍ବଟେ ମୁଁ ଆମ ସଂଗାତକୁ ସ୍ୱହସ୍ତରେ ପ୍ରଦାନ କରିଦେଉଛି ପରେ ମୋତେ ଦେବେ ଦେଖିବା ଏଇ ଆଉ ଗୋଟେ ଆମ୍ବ ମିଳିଲା ଆଉ କିଛି ଦୂରରେ ଦେଖାଯାଉଛି ଏ ଆମ୍ବଟିଏ ଆବା ବା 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 ବହୁତ ବଢ଼ିଆ ଆମ୍ବ ଗଛ ଆମର ନୁହଁ ଚୋରି କରିବାକୁ ଆସୁଛୁ ଦେଖୁଛୁ ଏଇଠି ଆମ୍ବ ଆମର ଦୁର୍ଭାଗ୍ୟ ଆମ୍ବଟି କିଛି ନା ହଁ ଆଉ ଗୋଟେ ଆମ୍ବ ଦେଖାଗଲା ଏ ଦେଖ ଏ ଆମ୍ବଟି ପଡ଼ିଛି ଲତା ଭିତରେ ଆବା ବା ବା କଣ୍ଟା ଭିତରେ କଣ୍ଟା ପଶିଗଲାଣି ହାତରେ ଆଉ ଗୋଟେ ଆମ୍ବ ପାଇଲୁ ଏ ଦୁଇଟା ଆମ୍ବ ମଧ୍ୟ ସ୍ୱହସ୍ତରେ ଖୋଲା ହସ୍ତରେ ପ୍ରଦାନ କରିଦେଲେ ମୋ ସଂଗାତଙ୍କୁ ସାର୍ ବହୁତ ଖୁସି ଆମ୍ବ ଦେଖିକି କିନ୍ତୁ ସେ ଭଲ ଆମ୍ବ ଟିକେ ପାଇଯାଇଛନ୍ତି ଆଗରୁ ସାର୍ ଟେଷ୍ଟ କେମିତି ଅଛି ହଉ କଲାପରେ ଦେଖିବା ଆମ ସଂଗାତର ହାତରେ ପଡ଼ିଯାଇଛି ନଜରରେ ଗୋଟେ ବଢ଼ିଆ ଆମ୍ବଟେ ପଡ଼ିଛି ୱା ୱା ଭାବୁଛି ସେଇଟା ମୋତେ ଖୁସିରେ ଦେଇଦେବେ ବୋଧେ ବଢ଼ିଆ ଅଛି ଆମ୍ବଟେ ଯଥାଶୀଘ୍ର ଏଇ ପାଖରୁ ଆମକୁ ଯିବାକୁ ପଡ଼ିବ ନହେଲେ ସବୁ ଆମ୍ବ ଏ ଅନରକୁ ଆମେ ଦାନ କରିବାକୁ ପଡ଼ିବ ନହେଲେ ଖୋଜା ଚାଲିଛି ଗଛରେ ମଧ୍ୟ ଆମ୍ବ ପ୍ରବଳ ଅଛନ୍ତି ଆମ୍ବମାନେ ଅଛନ୍ତି ଗଛରେ ପାଚିଲା ଆମ୍ବ ଦେଖିପାରୁଥିବେ ଦେଖାଯାଉଛି କି ନାହିଁ ଏ ତିନିଟା ଚୋର ଧରିବାକୁ ଆସିଥିଲେ ଯାଉଛନ୍ତି ବାଇକ୍ରେ ଆଉ ଗୋଟେ ବସି ଆମକୁ ଜଗିବା ପାଇଁ ଅନର ବସୁଛନ୍ତି ଗଛର ମାରନ୍ତୁ ଓ କନେକ୍ଟ ହେଇପାରିଲାନି ବଲ୍ଟି ବାଉନ୍ସ ଥିଲା ବ୍ୟାଟ ପାଇଗଲି ଏଇଠି ବ୍ୟାଟ ନେଇକି ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ମୁଁ ରେଡ଼ି ଅଛି ଆମ୍ବ ଝୁଡ଼ାଇବା ପାଇଁ ପୁରା ରେଡ଼ିରେ ଅଛି ଦେଖାଯାଉ ଦେଖାଯାଉ ସଫଳ ହଉଛନ୍ତି କି ନା ଓ ପୁଣି ଥରେ ଚେଷ୍ଟା ଜାରି ରହିଛି ଦେଖାଯାଉ ଏଥର ସଫଳ ପାଉଛନ୍ତି ନା ନାହିଁ ଓ ସୁପ୍ରୋ ଗାଁରେ ଆମ୍ବ ଚୋରି କରି ଖାଇବା ତାର ମଜା ଗାଁରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଜାଣିପାରିବେ ତାଙ୍କ ଭଳିଆ ଲୋକ ଜାଣିପାରିବେନି ଏ ଦେଖ ଖଟା ହେଲେ ବି ଖଟା ଚୋରି କରିବାର ମିଠା ମିଠା ହାର ମାନିଯିବ ଆଗରେ ବାଏ ସାଙ୍ଗମାନେ।